ଚନ୍ଦନ ହଜୁରୀ କହୁଛି, ସକାଳର ଅପେକ୍ଷାରେ ଅନିଦ୍ରା ହେଇ ବସି ରହିଛି ମୁଁ। କେବେ କେବେ ନବ ଦିଗନ୍ତରେ ସିନ୍ଦୁରା ଫାଟିବ, କେବେ ନବ ରବି କିରଣ ଉଦ୍ଭାସିତ ହେବ, କେବେ ସବୁ ସବୁ ସେଇ କାଳିଆର ଇଚ୍ଛା। ଏ ଖାଲି ଭଳି ଲାଗୁଛି। ଏହି ବାରଣ୍ଡାରେ ନଡ଼ିଆଟେ ପିଟି ଆରମ୍ଭ କରିଥିଲି ମୋ ବିଦ୍ରୋହୀ ଜୀବନ। ହରଚଣ୍ଡୀ ସାହିର ଚାକି କୁଣ୍ଟିଆ ଆଗେଇ ଥିଲା ବତେଇବାକୁ ତତେଇବାକୁ, ସାରା ଭାରତ ବର୍ଷକୁ ନିଦରୁ ଉଠେଇବାକୁ। ହିମାଳୟର ତୁଙ୍ଗ ଦେଶ ଠାରୁ ଆରମ୍ଭ କରି କୁମାରିକାର କେଶବଲ୍ଲରୀ ପର୍ଯ୍ୟନ୍ତ ସମସ୍ତ ଜନଶକ୍ତିକୁ ଆହ୍ୱାନ କରିବାକୁ। ଉଠ ହେ ଭାରତବାସୀ, ଜାଗି ଉଠ। ଉଠ ହେ ଆର୍ଯ୍ୟ ଶକ ଭୁଲ କୁଷାଣ ମଙ୍ଗଲ ତୁର୍କୀ, ଯିଏ ଯୋଉଠି ମାଟିର ରସ ପିଇଛ, ଜାଗି ଉଠ ରେ, ଜାଗି ଉଠ। ଜନନୀ ପାଦରୁ ପରାଧୀନତାର ଶୃଙ୍ଖଳକୁ ଖୋଲି ଦେଇ ପିନ୍ଧେଇ ଦିଅ ନବରତ୍ନ ନୂପୁର। ଜ୍ଞାନ ବିଜ୍ଞାନ କଳା ଭାସ୍କର୍ଯ୍ୟରେ ସଜେଇ ଦିଅ ରେ, ସଜେଇ ଦିଅ। କିନ୍ତୁ ସେ କାଳ ରାତି କଣ ପାଇଲା? ପାଇଲାନି। ଓଃ, କି କଦର୍ଯ୍ୟ ଅନ୍ଧକାର। ମୁଁ ଟିକେ ଏକୁଟିଆ ରହିବାକୁ ଚାହେଁ। ମୋତେ ଟିକେ ଏକୁଟିଆ ରହିବାକୁ ଦିଅନ୍ତୁ। ମୋତେ ଟିକେ ଏକୁଟିଆ ରହିବାକୁ ଦିଅନ୍ତୁ।